15 କିଲୋମିଟର ଭିତରକୁ ଯାଆନ୍ତି ମାନେ କିଛି କ'ଣ ମାନେ ଖାଇବା ଫାଇବା କିଛି ନେଇକି ଯାଆନ୍ତି ନା କ'ଣ ଖାଇବା ପଖାଳ ଭାତ ନେଇକି ଯାଆନ୍ତି କ୍ୱିଣ୍ଟାଲ ହବା କଥା 50 କିଲୋ ଓଜନ ଯେଉଁଦିନ କିଛି ରହିବନି ମାନେ ଜାଲ କ'ଣ ଏଇ ଜାଲ ଯୋଗୁଁ ୟୁଜ୍ କରାଯାଏ ଜାଲ ସୁତି ଚାନ୍ଦି ଜାଲ ସୁତି ମ୍ୟାକ୍ସିମମ୍ ଏଇ ଜାଲ ଜାଲ କେମିତି କ'ଣ ମାନେ ଧରିବା ପ୍ରୋସିଡ଼ିଓର କେମିତି କ'ଣ ଧରିବା ଆମ ମାଛ ଦେଖି ଧରିବୁ ଜାଲ ଆଜି ଯଦି କାନ କରିଦେବେ ପାଣିଆ କେଜି ନାଗିଲା ଜଗାଜାଲ ଯିବ ମ୍ୟାକ୍ସିମମ୍ କେଉଁ ମାଛର ଡିମାଣ୍ଡ ଭଲ ଭଲ ଧରାଯାଏ ସବୁ ଦଳ ସବୁ ମାଛ ଡିମାଣ୍ଡ ହବ ଟାଇମ୍ ପରେ ରେଟ୍ କମିଯିବ ଆଚ୍ଛା ବେଶୀ କି କି ମାଛ ଧରାଯାଏ ବେଶୀ କୋନି ଜଗାଜାଲ ପାର ଆଉ ସେ ନାଙ୍ଗଣ ମଣ୍ଡି ଗୁଡ଼ାକ ପତ୍ର ମଣ୍ଡି ଗୁଡ଼ାକ ବେଶୀ ମାଛ ଆଣିଲା ପରେ ତଳ ବାଲି ଉପରେ ରଖିବ ସାହୁକାର ମାନେ ଆସିବେ ଆମର ମାଲିକ ଯେମାନେ ସେ ଆସେ ମାଲିକ ଆସି ବେପାର କରି ଆମକୁ ଚାକିରି କରୁଛନ୍ତି ଆମର ଚାକିରି ନାହିଁ ଆଜ୍ଞା ଆମର ଯଦି ଅସୁବିଧା ହେଲା ବାଣିବା 2 ଲକ୍ଷ 1.5 ଲକ୍ଷ ନେବୁ ଯଦି ଆମେ ଯଦି ବାଇଁବ ଲାଇଫ୍ ଲାଇନ୍ ଯଦି ବାଇଁବୁ ଅନ୍ୟ 10,000-15,000 କଟିବେ ଯଦି ମାସକୁ କେତେ ଟଙ୍କା ମିଳିଯାଏ ମାସକୁ ଯାହା ପଡ଼ିଲା ଆମ ବାକି କହୁଛନ୍ତି 1,000 ପଡ଼ିବ କହୁଛନ୍ତି 2,000 5,000 ଟଙ୍କା ପଡ଼ିବ ଡେଲି ୱାଇଜ୍ କିଛି କୋଲାକିରେ 5,000 ପଡ଼େ କୋଲାକିରେ 500 ପଡ଼େ ଅସୁବିଧା ଅସୁବିଧା 2-3 ହଜାର ଟଙ୍କାରେ କ'ଣ ବି ହୁଏ କିଛି ତ ଆମେ କହିପାରୁନି ଦେଖ ଯାହା ଦେବେ ସେଇ ଅନୁସାରେ ବଣ୍ଟ ଆଉ ମାଛ ମିଳିଯାଏ ନା କିଛି ଖାଇବା ପାଇଁ ଆପଣଙ୍କୁ କ'ଣ ଭଲ ଲାଗେ ମାଛ ଭଲ ଲାଗେ ଆମ ମାଛ ବି କଷ୍ଟ ମାଛ ଭଲ ଲାଗେ ମାଛ ଖାଇବେ କେଉଁ ମାଛ ଭଲ ଲାଗେ ସବୁ ମାଛ ତ ମଗର କୋନି ଆମ ଟେଷ୍ଟ ରଖେ ଆଉ ମାନେ ମାନେ କ'ଣ କ'ଣ ମାନେ ଅସୁବିଧା ମାନେ ଲାଗେ ଅସୁବିଧା କ'ଣ ଯଦି ଅସୁବିଧା ଯଦି ପାଣି ଭିତରେ ଗଲେ ଆମ ମେସିନ୍ଟା ଲାଞ୍ଜ ଭାଙ୍ଗିଦିଏ ଇଞ୍ଜିନ୍ଟା ଖରାପ ହେଇଗଲେ ଖରାପ ହେଇ ଯଦି ହେଇଯିବ ଆମ ସେଇ ଅସୁବିଧା ହେବ ମାନେ ଅସୁବିଧା ଯେମିତି ନର୍ମାଲି ମାନେ ଯଦି କିଛି ବାତ୍ୟା ଫାତ୍ୟା ଯେତେବେଳେ ଆସୁଛି ମାନେ କ'ଣ କେମିତି ଜାଣନ୍ତି ଆପଣ ବାତ୍ୟା ଯଦି ଆସିବ ଆମ ସେ ବାଲିଟା ନାହିଁ ଦବିବ ତଳେ ସମୁଦ୍ର ନଉଡ଼ା ଭାଙ୍ଗୁନି ନଉଡ଼ା ସାଇଡ଼୍ରେ ଭାଙ୍ଗିବ ଜାଣିପାରିବେ ଯେ ମାନେ ଲଘୁଚାପ ଆସୁଛି କି କିଛି ଆସୁଛି ଶୀଘ୍ର ପଳେଇ ଆସନ୍ତି ଶୀଘ୍ର କିଛି ଅସୁବିଧା କେବେ ପାଖରେ ଯଦି ଅସୁବିଧା ବାରବାର ଯଦି ଯିବୁ ଯଦି ପବନ ଯଦି ମେସିନ୍ଟା ଯଦି ଖରାପ ହେଇଯିବ ଅସୁବିଧା ସେମିତି ଆଜ୍ଞା ଆମେ ଯଦି ବନ୍ୟା ବାତ୍ୟା ଯୋଗୁଁ କୌଣସି ଲୋକ କିଏ ସାହାଯ୍ୟ କରୁନାହାନ୍ତି ବହୁତ କଷ୍ଟ ହେଉଛି ଆଜି ବନ୍ୟା ଆସିଲେ ଟିଭି ନାଇଁ ଆସି କହିଥିଲୁ କିଏ ସାହାଯ୍ୟ କରୁନାହାନ୍ତି ଆମର ଚନ୍ଦ୍ରଭାଗା ଡେଲି ଯାଇ ଯଦି ସିଜନ୍ ଯଦି ହେଲେ କେତେ ଘଣ୍ଟା ରୁହନ୍ତି ମାନେ ଭିତରେ କେତେ ଘଣ୍ଟା ରାତି 3ଟାରେ ଗଲେ ରାତି 3ଟାରେ ଦେଖାଯାଏ କେମିତି କ'ଣ ଦେଖାଯାଏ GPS ତିନିଟାରୁ ଯାଇକି କେତେବେଳେ ମାନେ ଆସିବେ ଫେରେ କହିପାରିବେ ମାଛ ହବ ସେ ସନ୍ଧ୍ୟା 5ଟା ହେଇଯିବ 6ଟା 7ଟା ହେଇଯିବ ମେନ୍ଲି ଆପଣ ଖାଇବା ସବୁ ନେଇକି ଯାଉଥିବେ ଖାଦ୍ୟ ନେଇକି ସକାଳୁ
ଟୋଟାଲ ଉପରେ ଦେଖିବାକୁ ଗଲେ କଷ୍ଟ ମାନେ ଭାରି କଷ୍ଟ କାମ ଆମର ମାଛ ଧର କଷ୍ଟ କେଉଁ ଗାଡ଼ି ଆଡ଼ି ଆଡ଼ି କନେ କଷ୍ଟ ବାହୁରି କଷ୍ଟ ନେ କାହା ବିଦ୍ୟା ତାର କି ତାପରେ ଲାଇଫ ବି ଅଛି ମାନେ କଷ୍ଟ ମାନେ ଲାଇଫ ମାନେ କ'ଣ ଲଘୁଚାପ ହେଇଗଲା କି କିଛି କିଛି ଅସୁବିଧା ହେଇଗଲା ସିଏ ବି ଗୋଟେ ଅଛି ତାପରେ ତ ପଇସା ବି ପ୍ରୋବ୍ଲେମ ପ୍ରୋବ୍ଲେମ ଇଞ୍ଜିନ ଯଦି ପ୍ରୋବ୍ଲେମ ସେ ଡଙ୍ଗା ଯଦି ପାଟିବ ସେ ପ୍ରୋବ୍ଲେମ ହବ ବର୍ତ୍ତମାନ ଆପଣଙ୍କ ଡଙ୍ଗାରେ ମାଛ ଆସିଛି ମାଛ ଆସିଛି କି ମାଛ ବେଶୀ ଆସିଛି କ'ଣ କୋନି ଗୁଡ଼ାକ କୋନି କୋନି ହଁ ମାଉଲେସ୍ ତମିଲ କରିବେ ବାହାର କରିବେ ବାହାର କରିବେ ହଉ ଦେଖିବା ଚାଲ।